ପିଚ ଅଠା କିଛି ଦେଇ ନାହିଁ ସେ ଖାଲି ଯାହା ସେ କୋଳା କରିକି ଆଣିକି ଚାପି ଦେଇ ଚାରିଟା ସବୁଆଡେ ହେଇନି କୋଉଠି ଖାମଚା ହେଇଛି ତ କୋଉଠି ପକେଇ ଦେଇ ପିଚ ପଡି ପଡି ହାତ ଗୁଡରେ ବାହାରି ଦେଇ ଦେଇ କଣ ଇଏ ହବ ମୁଁ ଇଏ ସବୁ କଣ ଆଶା କରିବା ଏ ସବୁ କଣ ହାତ ଧରେ କାମ କରିଥିବା ଏ ଯୋଉ दर्शक बंधु ये दृश्य देखंतु ग्रामवासी माने सब एकत्रित होई छेडा होई चंती आउ रास्ता उपरे हातरे आंपुडु चंती एवं महिला माने झाडू धरी झाडू करू चंती किछि बुझी परिले आज्ञा हो सही कथा रास्ता कामरे महा दुर्नीति जहा कि 5 दिन पूर्वरु एही रास्तार मरामती करा जाइथिबा बेले एबे किंतु रास्ता उपरु उठि जाउची पिचु मिसिथिबा मेटल आज्ञा ठीक भाबरे भागमाप देथिले सिना हेइथांता କିନ୍ତୁ ଏବେ ଯେଉଁ ସବୁ ଠିକାଦାରମାନେ ସାଜିଛନ୍ତି କେବଳ ଉପରିସ୍ଥ ଅଧିକାରୀମାନଙ୍କୁ ହାତ ଗୁଞ୍ଜା ଦେଇ କାମ ତ ହାତେଇ ନେଉଛନ୍ତି ଆଉ ଯେଉଁଠି କାମ କରୁଛନ୍ତି ପୁରା ନିମ୍ନମାନର କାମ ଯାହାକି ଏଇ ଦୃଶ୍ୟରୁ ଆପଣମାନେ ସଠିକ୍ ଭାବରେ ବୁଝିପାରୁଥିବେ ଖାଲି ଏହି ସ୍ଥାନରେ ନୁହେଁ ବିଭିନ୍ନ ସ୍ଥାନରେ ଏହିପରି ଠିକାଦାରମାନେ ଠକେଇକି କାମ କରନ୍ତି ଆଉ ଏଠାରେ ଯେତେବେଳେ ରାସ୍ତା କାମ ହେଲା ତାର ଫଳକ ନାହିଁ କି ଅଟକଳ ମୂଲ୍ୟ ମଧ୍ୟ କିଛି ଦେଖିବାକୁ ମିଳିନାହିଁ ତେଣୁ ଗ୍ରାମବାସୀମାନେ ଏପରି ରାସ୍ତାକୁ ଦେଖି ପ୍ରତିବାଦ କରିବା ସହିତ ଯଦି ସଠିକ୍ ଭାବରେ ପୁନଶ୍ଚ ରାସ୍ତା ନିର୍ମାଣ କରା ନଯାଏ ତାହେଲେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ଏ ରାସ୍ତା ହେଉଛି 5 ବର୍ଷ ପୂର୍ବରୁ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ତିଆରି ହୋଇଥିଲା ଏବେ ଏ ରାସ୍ତାକୁ ରିପେୟାରିଂ ହେଡ଼ର କେତେ ଟଙ୍କା ଆସିଛି ସୂଚନା ଫଳକ ଲାଗିନି ଆମେ ଜାଣିନାହୁଁ ଆଉ ଏ ରାସ୍ତାକୁ ରିପେୟାରିଂ କରିଛନ୍ତି ପୁରା ନିମ୍ନମାନର ଏ ରାସ୍ତା ଉପରେ 5-7 ଖଣ୍ଡ ଗାଁର ଲୋକ ନିର୍ଭର କରନ୍ତି ତେଣୁ ଇଏ ରାସ୍ତା ଏ କାମକୁ ଯଦି ପୁନର୍ବାର କରା ନଯାଏ ତାହେଲେ ଆମେ ଆନ୍ଦୋଳନ କରିବୁ 4-5 ଦିନ ପୂର୍ବରୁ ଇଏ କାମ କରାହୋଇଥିଲା ଏବେ ଖରିକିଲେ ବାହାରି ଯାଉଛି ହାତରେ ଆମ୍ପୁଟିଲେ ବାହାରି ଯାଉଛି ଗୋଡ଼ ଲଗେଇଲେ ବାହାରି ଯାଉଛି ଗାଡ଼ି ତ ଚାଲିବା ଦୂରର କଥା ତେବେ ବାଲେଶ୍ୱର ଜିଲ୍ଲା ସୋର ଓ ଖଇରା ବ୍ଲକର ସୀମାନ୍ତରେ ଥିବା କେତେକ ଗାଁକୁ ସଂଯୋଗ କରିବା ଓ ସୁବିଧାରେ ଲୋକମାନେ ଯାତାୟାତ କରିବା ପାଇଁ ଗତ 2016 ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ତୁରିଗଡ଼ିଆରୁ ଗଣ୍ଡୁଆ ଭାୟା ରଫାୟତପୁର ହୋଇ ପ୍ରାୟ 5.5 କିଲୋମିଟର ବିଶିଷ୍ଟ ରାସ୍ତା ନିର୍ମାଣ କରାଯାଇଥିଲା ଆଉ ଏହି ରାସ୍ତାକୁ ବର୍ତ୍ତମାନ ମରାମତି କରିବା ପାଇଁ ଅର୍ଥ ଆସିଥିବା ବେଳେ ଏହାର କୌଣସି ସୂଚନା ଫଳକ ନଥାଇ ଗତ 5 ଦିନ ତଳେ ଏହି ରାସ୍ତା କାମ ହୋଇଥିଲା କିନ୍ତୁ ବର୍ତ୍ତମାନ ସେହି ରାସ୍ତାର ଅବସ୍ଥା କିପରି ରହିଛି ଆପଣମାନେ ଦେଖନ୍ତୁ ଯାହାକୁ ନେଇ ସେଠାକାର ସ୍ଥାନୀୟ ଗ୍ରାମବାସୀମାନେ ଏହାର ପ୍ରତିବାଦ କରିବା ସହିତ ଯଦି ତୁରନ୍ତ ଏହାର ସମାଧାନ କରା ନଯାଏ ତାହେଲେ ଭୋଟ ବର୍ଜନ କରିବେ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ରାସ୍ତା ଏଇଟା ତାର ଏବେ ଆସିଥିଲା ରିପେୟାରିଂ ହେଡ଼୍ରେ କେତେ ପଇସା ଆସିଛି କ'ଣ କରିଛି ଆମେ ବି ଜାଣିନାହୁଁ ନ ଜାଣିବା ଭିତରେ ତାଙ୍କର କାମ କଲେ କରିବା ଭିତରେ 4-5 ଦିନ ତଳେ କାମ ହୋଇଛି ହବା ଭିତରେ ଖରି ଗିଲା ବେଳକୁ ବାହାରି ଯାଉଛି ଚାଲିଲା ବେଳକୁ ଗୋଡ଼ରେ ବି ବାହାରି ଯାଉଛି ଆଉ ଯଦି ଇଏ କାମ ପୁନର୍ବାର ନ ହୁଏ ତାହେଲେ ଆମେ ରାସ୍ତାରୁ କରିମୁ ଭୋଟ ବି ବର୍ଜନ କରିମୁ ତେବେ ସ୍ଥାନୀୟ ଲୋକଙ୍କର କହିବା ଅନୁସାରେ ଯେତେବେଳେ ଏହି ରାସ୍ତା କାମ ହେଉଥିଲା ସେତେବେଳେ କାମ ନିମ୍ନମାନର ହେଉଥିବାର ଜାଣି ଲୋକମାନେ ଏହାର ପ୍ରତିବାଦ କରିଥିଲେ କିନ୍ତୁ ଠିକାଦାର ମରାମତି କାମ ଏହିପରି ହୁଏ ବୋଲି କହି କାମ କରି ଚାଲିଯାଇଥିଲେ ମାତ୍ର କାମ ସରିବାର ମାତ୍ର 5 ଦିନ ନ ପୂରୁଣୁ ରାସ୍ତା ଉପରୁ ପିଚୁ ଉଠିବାକୁ ଲାଗିଲାଣି ଏପରିକି ଗାଡ଼ି ଯିବା କ୍ଷଣି ପିଚୁ ମିଶା ମେଟାଲ ରାସ୍ତାରୁ ଛିଟିକି ପଡ଼ୁଥିବା ବେଳେ ପାଦରେ ଦାବି ଦେଲେ କି ଝାଡ଼ୁ ମାରିଦେଲେ ପିଚୁ ମିଶା ମେଟାଲ ଉଠିଯାଉଥିବା ଦେଖିବାକୁ ମିଳିଛି ଯାହାକୁ ନେଇ ସ୍ଥାନୀୟ ଗାଁର ଲୋକମାନେ ଏହାର ପ୍ରତିବାଦ କରିବା ସହିତ ପୁନଶ୍ଚ ଏହି ରାସ୍ତା ମରାମତି କରିବା ପାଇଁ ଦାବି କରିଛନ୍ତି ହେଲେ ଯଦି ଏହାର ସମାଧାନ କରା ନଯାଏ ତାହେଲେ ରାସ୍ତାରୋକ ସହିତ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି ଆଜ୍ଞା ଆମର ଏ ରାସ୍ତାଟା 5 ବର୍ଷ ପୂର୍ବରୁ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ହେଇଥିଲା ଏବେ ତା'ର ରିପେୟାରିଂ କାମ ହେଇଛି କିନ୍ତୁ ପୁରା ନିମ୍ନମାନର କାମ ହେଇଛି ଯିବା ଆସିବାରେ ବହୁତ ଅସୁବିଧା ହେଉଛି ଆଉ ଏ ରାସ୍ତା ଉପରେ ମିନିମମ୍ 7-8 ଖଣ୍ଡ ଗାଁରେ ଲୋକ ଏହା ଉପରେ ନିର୍ଭର କରନ୍ତି କିନ୍ତୁ ଏମିତି କାମ ହେଇଛି ଖରିକିଲା ବେଳକୁ ହାତ ମାରିବାକୁ ପିଛା ବାହାରି ହେଉଛି କାମ ହେଇ 3-4 ଦିନ ପୂର୍ବରୁ ହେଇଥିଲା ଆଉ ଯଦି ଏ କାମ ପୁଣି ନ ହୁଏ ତାହେଲେ ଆମେ ନିଶ୍ଚିତ ଭାବେ ରାସ୍ତା ଅବରୋଧ କରିବୁ ଗଡ଼ିଆ ଟୁ ଗଣ୍ଡୁଆ ଗଣ୍ଡୁଆ ଭାଇଆ ରଫେଦପୁର ରାସ୍ତାର ନାଁ ଭାଇଆ ମନ ଦୁଃଖ ହେଉଛି ଏବେ ନାହିଁ ଏସବୁ ଗୁଡ଼ରେ ବାହାରି ହେଉଛି ପିଛେ
କରିଛି ପିଚର ଶଳା ପାର୍ଥ କରିଛି ସେଠି ରାସ୍ତା କେତେ ସୁନ୍ଦର ହେଇଛି ଇଏ କରିକି ଗଲା ଏବେ ପିତା।